ଏହି ତିନି କାମ କରିବାରେ ପୁରୁଷଙ୍କୁ କେବେ ବି ଲାଜ କରିବା କଥା ନୁହେଁ। କିଛି ଏଭଳି କଥା ବା କାମ ଅଛି ଯାହାକୁ କରିବାରେ ଆମକୁ ଲାଜ ଲାଗିଥାଏ ଏବଂ ସଂକୋଚ ଅନୁଭବ ହୋଇଥାଏ, କିନ୍ତୁ ପୁରୁଷମାନଙ୍କ ପାଇଁ କିଛି କାମ ଏଭଳି ରହିଛି ଯାହାକୁ ସେମାନେ ଜବରଦସ୍ତି କରିବା ଉଚିତ। ସେହି କାମକୁ କରିବା ପାଇଁ ଟିକେ ବି ଲାଜ କରିବା ଉଚିତ ନୁହେଁ। କିଛି ପୁରୁଷ ଲାଜ କରିଥାନ୍ତି, କିନ୍ତୁ ସେମାନଙ୍କୁ ଜାଣିବା ଦରକାର କି ସେହି କାର୍ଯ୍ୟ ଉପରେ ସେମାନଙ୍କ ଅଧିକାର ରହିଛି। ତେବେ ଆସନ୍ତୁ ଜାଣିବା ଚାଣକ୍ୟ କହିଥିବା ସେହି ସମସ୍ତ କାର୍ଯ୍ୟ ସମ୍ପର୍କରେ। ପ୍ରଥମ, ପ୍ରେମୀ ଯୁଗଳଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରଖିବା ପାଇଁ ଉଭୟଙ୍କୁ ବୁଝିବା ଏବଂ ବୁଝାଇବା ନିହାତି ଆବଶ୍ୟକ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିବା ତାଙ୍କ ଅଧିକାର ଅଟେ, ତେଣୁ ଏହା ଆପଣଙ୍କୁ ପୂରା କରିବା ଆବଶ୍ୟକ। ଯେଉଁ ପୁରୁଷ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଲାଜ କରନ୍ତି ଏବଂ ଡରିଯାଆନ୍ତି, ତାଙ୍କ ମଝିରେ ତୃତୀୟ ପୁରୁଷ ଆସିବାର ସମ୍ଭାବନା ଥାଏ। ତୃତୀୟ, ଗୁରୁଙ୍କ ପାଖରୁ ଜ୍ଞାନ ଆହରଣ କରୁଥିବା ସମୟରେ କିମ୍ବା ଅନ୍ୟ କାହାଠୁ ମଧ୍ୟ କିଛି ଶିଖୁଥିବା ସମୟରେ କେବେ ବି ମଧ୍ୟ ଲାଜ କରିବା ଉଚିତ ହୋଇନଥାଏ। ଯେଉଁ ବ୍ୟକ୍ତି ଜ୍ଞାନ ଆହରଣ କରିବା ସମୟରେ ଲାଜ କରିଥାଏ, ସେହି ବ୍ୟକ୍ତିର ଜ୍ଞାନ ସବୁଦିନ ପାଇଁ ଅଧା ରହିଥାଏ। ଏପରି ବ୍ୟକ୍ତି ନିଜ ଜୀବନରେ କେବେ ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ରହୁଛି, ଜୟ ଜଗନ୍ନାଥ।